ବାତ୍ୟା ଜବାଦ ପ୍ରଭାବ ପୁରୀ ଜିଲ୍ଲା ଉପରେ ପଡ଼ିବ, ତେବେ ଲୋକଙ୍କୁ ଏନେଇ ସତର୍କ କରାଇଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବାତ୍ୟା ଯୋଗୁଁ ଅଧିକ ପବନ ଆଶଙ୍କା ଥିବାରୁ କଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳ ଅଥବା ସ୍କୁଲ ଓ କମ୍ୟୁନିଟି ହଲ୍ରେ ଆଶ୍ରୟ ନେବାକୁ କୁହାଯାଇଛି। ସେହିପରି ବାତ୍ୟା ସମୟରେ ବାହାରେ ନ ବୁଲିବାକୁ ମଧ୍ୟ ସଚେତନ କରାଯାଉଛି। ସେପଟେ ପୁରୀ ସି ବିଚ୍କୁ ଖାଲି କରାଯାଇଛି। ପୋଲିସ ପହଞ୍ଚି ବିଚ୍ରୁ ପର୍ଯ୍ୟଟକଙ୍କୁ ଘଉଡ଼ାଉଛି। ପର୍ଯ୍ୟଟକମାନେ ହୋଟେଲରେ ରହିବାକୁ କୁହାଯାଇଛି, ନହେଲେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଯୋ ବିଚ୍ ସାଇଡ୍ରେ ଯିବାକୁ ମନା କରାହେଇଛି, ଦାଟ୍ ଇଜ୍ ଫର୍ ଦେର୍ ଓନ୍ ସେଫ୍ଟି। ଆମେ କାହାକୁ ଅଲାଉ କରିବ ନାହିଁ ଅର୍ ଆମେ ଇନ୍ସ୍ୟୋର୍ କରିବୁ। ଏବେ ଆମେ ସବୁକୁ ଡ୍ରାଇଭ୍ ଅବେ କରିଦେଲୁଣି, ୟାପରେ କିଛି ଇନ୍ଷ୍ଟ୍ରକ୍ସନ୍ କୋଇ ଫଲୋ କରିଲା ନାହିଁ, ଆମେ ଇନିସିଏଟ୍ କରିବୁ ଲିଗାଲ୍ ଆକ୍ସନ୍। ଅର୍ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ୍ କରୁଛି, ରିକ୍ୱେଷ୍ଟ କରୁଛି, 100% ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଫଲୋ କରିବା କଥା ସମସ୍ତଙ୍କୁ। ସମସ୍ତ ସେଫ୍ଟି ପାଇଁ ଏଇଟା ଇନ୍ଷ୍ଟ୍ରକ୍ସନ୍ ଇସ୍ୟୁ କରାହେଇଛି ଅର୍ ସବୁ ତାକୁ ଫଲୋ କରିବା କଥା। ଯୋଉ ପର୍ଯ୍ୟନ୍ତ ନେକ୍ସଟ ଇନ୍ଷ୍ଟ୍ରକ୍ସନ୍ ଆସିବ, ସିଚୁଏସନ୍ ଡାଇନାମିକ୍ ଅଛି, ସବୁର ନଜର ଅଛି, ପ୍ରଶାସନ ସାଇଡ୍ର ନଜର ଅଛି, ପ୍ରଶାସନ ସାଇଡ୍ରୁ ଇଭାକୁଏସନ୍ ଚାଲିଛି ପ୍ରପର୍ଲି ଭଲନରେବଲ୍ ଏରିଆରେ। ଅର୍ ତା ପାଇଁ ଯୋଉ ଯୋଉ ଏରିଆରେ ରିସ୍କ ଅଛି ସେଠି କାହାକୁ ଯିବା କଥା ନୁହଁ। ପବ୍ଲିକ୍ ଅର୍ ଟୁରିଷ୍ଟ ମାନେ ଇନ୍ଡୋର୍ ରହିବେ। ଆକ୍ଚୁଆଲି ଯୋଉ ବିଚ୍ ଏରିଆ ଅଛି, ଯୋଉ ଲୋ ଲାଇଙ୍ଗ ଏରିଆ ଅଛି, ସେ ଜାଗାରେ ଆମେ ପବ୍ଲିକ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ପ୍ରଶାସନ ସାଇଡ୍ରୁ ଆପଣ ଜାଣିଛନ୍ତି କାଲି ଜୋରଦାର ସବୁ ବ୍ଲକ୍ରେ ବିଡ଼ିଓ ତହସିଲଦାର ଆଇଆଇସି ମାନେ ମିଶିକି ମାଇକିଂ କରୁଛନ୍ତି, ଆନାଉନ୍ସମେଣ୍ଟ କରୁଛନ୍ତି, ପୁରା କୋପରେସନ୍ ବି ଅଛି। ବିଚ୍ରେ ଆଜି ଯେଉଁ କିଛି ଟୁରିଷ୍ଟ ମାନେ ଆସିଥିଲେ ସବୁ ଏବେ ଖାଲି ହେଇଗଲାଣି। ନିଶ୍ଚୟ ସବୁ ଜାଗାରେ ଯେଉଁ ଏରିଆରେ ଆମେ ଭାବୁଛୁ ଏବେ, କି ଏବେ ସିଚୁଏସନ୍ କ୍ଲିୟର୍ ନାହିଁ, ସବୁ ଜାଗାରେ ଫୁଲ୍ ପ୍ରିକସନ୍ସ ନେବା କଥା। କଣ୍ଟ୍ରୋଲ ରୁମ୍ରେ 2 ନମ୍ବର ଜାରି କରାହେଇଛି, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଛି। ଯାହାକୁ କିଛି ଅସୁବିଧା ପ୍ରୋବ୍ଲେମ୍ ଆମକୁ ଫୋନ୍ କରନ୍ତୁ, 24/7 ଆମର ନମ୍ବର ଅଛି, ମୋର ନମ୍ବର ବି ସବୁ ପାଖରେ ଅଛି, ସବୁ ଆଇଆଇସି ମାନେ ତାର ଆଭେଲେବଲ୍ ଅଛନ୍ତି ଫୋନ୍।